କେରାଖାଲ ଗ୍ରାମରେ ସ୍ୱାମୀ ଓ ଝିଅକୁ ଛାଡ଼ି ସ୍ତ୍ରୀ ଚାଲିଗଲା। ଏବେ ଝିଅକୁ ସରକାର ନିଅନ୍ତୁ ବୋଲି ବାପା ଗୁହାରି କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କେରାଖାଲ ଗ୍ରାମରେ ସ୍ୱାମୀ ଦାଦନ ଖଟିବାକୁ ବାହାରକୁ ଯାଇଥିବା ବେଳେ ସ୍ତ୍ରୀ ଅନ୍ୟ ଏକ ପ୍ରେମରେ ପଡ଼ି ନିଜର 2 ବର୍ଷର ଝିଅକୁ ଛାଡ଼ି ଚାଲିଗଲେ ଅନ୍ୟ ଜଣକୁ ବିବାହ କରି। ହେଲେ ସେଦିନ ଠାରୁ ଝିଅକୁ ଦେଖିବା ପାଇଁ ଆଉ ଘରେ କାହାରି ବି ଦୁଃଖ ଗୁହାରି ଶୁଣିବାକୁ କେହି ନାହାନ୍ତି। ଜେଜେମା ଆଖିକୁ ନ ଦୁସୁଥିଲେ ମଧ୍ୟ ବାପା ଓ ଜେଜେମା ତାକୁ ତେଲ ଗମାଟ କରି ପୋଷଣ କରୁଛନ୍ତି ଏବଂ ଖାଇବାକୁ ଦେଉଛନ୍ତି। ହେଲେ ଏପଟେ ପୋଷିବା ଅକ୍ଷମ ହୋଇଯିବାରୁ ବାପା ଅନୁରୋଧ କରୁଛନ୍ତି ସରକାରଙ୍କୁ ତୁରନ୍ତ ଝିଅକୁ ନେବା ପାଇଁ। କ'ଣ ହେଇଛି ବର୍ତ୍ତମାନ ଆପଣ ସ୍ତ୍ରୀ ଚାଲିଯାଇଛନ୍ତି, ପିଲାକୁ ଚଳେଇବା କେମିତି ମୁସ୍କିଲ କ'ଣ ଅଛି? କ'ଣ ମୁଁ ତ ବାହାରେ ଥିଲି ଆଜ୍ଞା, ଝିଅଟାକୁ ଛାଡ଼ି ଦେଇକି ପଳେଇ ଯାଇଛି। ଝିଅଟାକୁ 2 ବର୍ଷ ହେଉଛି, 2 ବର୍ଷ ପରେ ହେଉଛି। ସେ ତ ଚଳି ପାରୁନି, କିଛି ନାହିଁ। ମୁଁ ତ ଗରିବ ବାହାରେ ଗଲେ ତା ପଳେଇ ଆମେ ଖାଲି ପଳେଇଛନ୍ତି। ଅଲଗା ପୁରୁଷ ସାଥିରେ ସମ୍ପର୍କ ରଖିକି ବାହା ହେଇଛନ୍ତି ବୋଲି ଆମେ ଜାଣିଲୁ। ଥାନାରେ ମଧ୍ୟ ଆମେ ଏଇଟା ଏଫଆଇଆର ନେଇଥିଲୁ, ସେଇଠି ମଧ୍ୟ ଡିସ୍କସନ୍ କରିଛୁ। ତେବେ ପିଲାକୁ କେମିତି ପାଳନ କରୁଛ ତମେ? ମା ଅଛି, ମା ଧରିକି ତାଙ୍କୁ କ'ଣ ଖାଇବା ଯିଏ ଥାଏ ମୁଁ ବାହାରେ ମୁଁ ଦେଖି ଯିବା ଆସିବା। ତ ବର୍ତ୍ତମାନ କ'ଣ ଚାହୁଁଛ? ନିୟମରେ ଯାହା ଅଛି, ଛୋଟ ସନ୍ତାନଟା ଯେଉଁ ଭଳିଆ କି ସୁସ୍ଥ ସବଳ ରହିବ, ବାହାରେ ପଢ଼ାପଢ଼ି କରିକି ଜାଣିପାରିବ। କ'ଣ ହେଇଥିଲେ ଭଲ ହେଇଥାନ୍ତା? ସରକାରକୁ ଆମେ ଅନୁରୋଧ କରୁଛୁ, ଝିଅଟା କେମିତି ଯାଇକି କୋଡ଼ିଏରେ ମଧ୍ୟ ସୁସ୍ଥ ସବଳ ରହିକି ପଢ଼ାପଢ଼ି କରିକି ଭଲ ମଣିଷ ହେବେ ବୋଲି ସେଭଳିଆ ଗୋଟେ ଆମେ ଚିନ୍ତାଧାରା। ବର୍ତ୍ତମାନ ତମେ ପାଳିବାରେ ଅକ୍ଷମତାରେ, କାହିଁକି ନା ଦେହର ଆର କଣ୍ଡିସନ୍ ଠିକ୍ ନୁହେଁ। ତେବେ ସରକାର ତୁରନ୍ତ ଉକ୍ତ ଝିଅଟିକୁ ଉଦ୍ଧାର କରି ନେବେ ବୋଲି ବାପା ଗୁହାରି କରିଛନ୍ତି।